কেমন পড়ে গেল রাহাকে পাথরে ধাক্কা মারলা টু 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 ও আউ টু টু আউ টু টু পড়ে গেল ଆପଣ ଠିକ ଅଛନ୍ତି ନା ଏବେ ଇଏ ନିଅନ୍ତୁ ଆପଣଙ୍କ ପୂଜା ଥାଏ ଗୋଡ଼ ଜମେଇକି ଠିଆ ହବ ଏଠି ଆଗକୁ ଆଗକୁ ଆସନ୍ତୁ ଆଗ କ'ଣ ବାହୁଙ୍ଗି କାହିଁ ବାହୁଙ୍ଗି ସେଇଠି ଅଛି ନେଇ ଆସିଲୁନି ଭୂମି ଏବେ ଖାଲି ତୋର କଳସ ଖୋଲିବା ବାକି ରହିଗଲା ଏପଟେ ତୁ କଳସ ଉପରୁ ନଡ଼ିଆ ହଟେଇବୁ ସେପଟେ ସାପ ତୋତେ ଛୋଟ ମାରିବ ଆଉ ତାପରେ ତତେ ସେ ସାପର ଜହରରୁ କେହି ବି ବଞ୍ଚେଇ ପାରିବେନି
ବହୁତ ଖୁସି ଜଣା ପଡୁଛୁ। ଓହୋ, ଆଜି ଯାତ୍ରା ସରିଯିବ ତ ମୁଣ୍ଡ ଗୁଡ଼ା ବଡ଼ ଟେନସନ ଓହ୍ଲେଇଯିବ, ହାଲକା ହେଇଯିବୁ ଟିକେ ଆଉ, ସେଥିପାଇଁ ଖୁସି ହେଉଛୁ ଆଉ। କିଏ କହିଲା ଏସବୁ ମୁଁ ଟେନସନରେ କରୁଛି? ଏ ଯାତ୍ରା ତ ମୁଁ ବହୁତ ଶ୍ରଦ୍ଧାରେ କରିବା ପାଇଁ ଆସିଛି। ଶ୍ରଦ୍ଧା ଏସବୁ ବେକାର କଥା, ମୁଁ ଠିକ ଜାଣିଛି ଆଜି ଏସବୁ ସରୁଛି ସେଇଥିପାଇଁ ତୁ ଖୁସି ହେଉଛୁ। ତତେ ଚିହ୍ନିବା କ'ଣ ବାକି ଅଛି? ହଁ, ମତେ ତ ଲାଗୁଛି ବହୁତ ବାକି ଅଛି, କାହିଁକି ନା ମୁଁ ଏସବୁ ଯାହା ବି କରୁଛି ଶ୍ରଦ୍ଧାର ସହ କରୁଛି। ଯଦି ତମକୁ ପ୍ରମାଣ ଦରକାର ତାହେଲେ ଏ ଯାତ୍ରାରେ ମୁଁ ପୁଣି ଥରେ ତମକୁ ଆସି ଦେଖେଇ ଦେଇପାରିବି। ହଁ, ଦେଖୁନୁ ଯୁଆଡ଼େ ଯିବା କଥା ଯା। ନା ନା, ଥାଉ, ତୋର କୁଆଡ଼େ ଯିବା ଦରକାର ନାହିଁ। ତୁ ଏବେ ବାହାରିବୁ ମାନେ ତୋ ସହିତ ମୁଁ ବି ବନ୍ଧା ହେବି, ତୋ ସହିତ ମୁଁ ବି ଯିବି। ତୁ ଗୋଟେ କାମ କର, ଏଥର ଏକୁଟିଆ ପଳା, ଆଉ ଆଖପାଖ କୁଆଡ଼େ ଯିବୁନି, ସିଧା ହିମାଳୟ ପଳା। ଚାଲିବା ପାଇଁ ତୋର ବହୁତ ସଉକ ନା, ଯା। ମା, ସେ କଳସରୁ ନଡ଼ିଆଟା ବାହାର କରିକି ଦେଲୁ। ଯେମିତି ବି ହଉ ମୋତେ ଭୂମି ଭାଉଜଙ୍କ ପାଖରେ ପହଞ୍ଚିବାକୁ ହବ, ଆଉ ତା ପାଇଁ ଯଦି ମୋତେ ଏଇଠୁ ଡେଇଁବାକୁ ପଡ଼େ ତାହେଲେ ମୁଁ ନିଶ୍ଚୟ ଡେଇଁବି।
ମାମାନି, ମୁଁ ଆଜି ଭୂମି ଭଜଙ୍କ ପାଖକୁ ଯାଉଛି, ହେଲେ ମୁଁ ଆଉ କଣ କରିବି? ସେ ଆଭା ଦିଦିଙ୍କର ଉଦ୍ଦେଶ୍ୟକୁ ମୋତେ ଭୂମି ଭଜଙ୍କୁ ଜଣାଇବାକୁ ପଡିବ। ଭୂମି ଭଜ ଓ ଜୟ ଭାଇଙ୍କୁ ଅଲଗା କରିବା ପାଇଁ ସେ ତ କିଛି ବି କରିପାରନ୍ତି, କେତେ ତଳକୁ ଯାଇପାରନ୍ତି। ଏତେ ବଡ କଥା ଜାଣିକି ବି ମୁଁ ଯଦି ଭାଉଜଙ୍କୁ ନ ଜଣାଏ ତାହେଲେ ମୁଁ ବହୁତ ବଡ଼ ଭୁଲ କରିବସିବି। ଏବେ ସମସ୍ତଙ୍କୁ ଲାଗିବ ମୁଁ ଜୟା ଏଠି ଶୋଇଛି। ଏବେ ମୁଁ ଆରାମରେ ଯାଇପାରିବି। ଭୂମି ଚୁପଚାପ ଛିଡ଼ା, ବ୍ୟସ୍ତ ହେବା ଦରକାର ନାହିଁ, ଜମା ହାତ ହଲାନି, ସେମିତି ଛିଡ଼ା ଷ୍ଟେଡି। ଏବେ ତୁ କ'ଣ କରିବୁ ଭୂମି? ମୁଁ ବି ଦେଖିବି କେମିତି ବଞ୍ଚିବୁ ତୁ। ଆରେ ବାବା, କେଉଁ ସାପ ବି? ହଁ, ଇଏ ବିଷାକ୍ତ ସାପଟା କାମୁଡ଼ିଲେ ବଞ୍ଚିବା ଅସମ୍ଭବ। ଆରେ ରହ, କହୁଛି ବ୍ୟସ୍ତ ହଉନି। ବାଏ ବାଏ ଭୂମି।
ধরা পড়লি তাহলে ঘর বাহারিবাকু মতে আর কেহি বি দেবেনি মতে সাবধান সহিত যাবাকু হব যেমতি কেহি ন দেখন্তি ସମସ୍ତଙ୍କୁ ମିଟିଂ ଡାକ ମୁଁ ଲେଟର ଇସ୍ୟୁ କରୁଛି ଠିକ୍ ଅଛି ଜଷ୍ଟ ଜଷ୍ଟ ହାଫ୍ ଆନ୍ ଆୱର ମୁଁ ତମ କିସମ ପରେ ଫୋନ୍ କରୁଛି ହଁ ଓକେ ଏଠୁ କେଉଁଠି ଗୋଟେ ପାଉଁଶୀର ଶବ୍ଦ ଶୁଣାଯାଉଛି ହାତ ଷ୍ଟେଡି ରଖ ଜୟ ତ ଭୂମିକୁ ବଞ୍ଚିବା ପାଇଁ ଯାଉଛନ୍ତି ବଟ୍ ଆଇ ନୋ ଭୂମି ବଞ୍ଚିବନି ସେ ସାପ ଭୂମିକୁ ନିଶ୍ଚୟ କାମୁଡ଼ିବ ଜୟ ସମ୍ଭାଳିକି